ଦେବଗଡ଼ରେ ବିଦ୍ୟାଳୟ ସ୍ତରୀୟ ଶିକ୍ଷା ସପ୍ତାହ ପାଳନ ଅବସରରେ ଷଷ୍ଠ ଦିବସରେ ଇକୋ କ୍ଲବ ସ୍କୁଲ ପୋଷଣ ଦିବସ ପାଳନ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ତିଳିମଣି ଫରେଷ୍ଟର କାର୍ତ୍ତିକେୟ ପ୍ରଧାନ ଏବଂ ଫରେଷ୍ଟ ଗାର୍ଡ ବିନୀତା ପ୍ରଧାନ ଯୋଗଦାନ କରିଥିଲେ। ପ୍ରଧାନ ଶିକ୍ଷକ ସୁଧୀର କୁମାର ଦାସ ଅତିଥି ପରିଚୟ ପ୍ରଦାନ କରିବା ସହିତ ବିଷୟବସ୍ତୁ ଉପରେ ଆଲୋକପାତ କରିଥିଲେ। ଫରେଷ୍ଟ ଗାର୍ଡ ବିନୀତା ପ୍ରଧାନ ତାଙ୍କ ବକ୍ତବ୍ୟରେ ବୃକ୍ଷ ଲଗାଇବା ଏବଂ ତାର ଯତ୍ନ ନେବା ଉପରେ କହିବା ସହିତ ପୋଷଣ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଫାଷ୍ଟଫୁଡ଼କୁ ବର୍ଜନ କରିବା ପାଇଁ ଆହ୍ୱାନ ଦେଇଥିଲେ ଏବଂ ସବୁଜ ପନିପରିବା ଖାଇବା ଉପରେ ଗୁରୁତ୍ୱ ଦେଇଥିଲେ। ଫରେଷ୍ଟର ଇକୋ କ୍ଲବ ଉପରେ ଆଲୋକପାତ କରିବା ସହିତ ଗ୍ରୀନ୍ କ୍ଲିନ୍ ଉପରେ ସୁନ୍ଦର ଉଦାହରଣ ଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପଲିଥିନ୍ ମୁକ୍ତ ଏବଂ ବ୍ୟବହାର ଉପରେ ମଧ୍ୟ ସୁନ୍ଦର ସୁନ୍ଦର ଉଦାହରଣ ଦେଇ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇଥିଲେ। ଶେଷରେ ଶିକ୍ଷୟିତ୍ରୀ ମେରିଗୋ ଲାପଟପ୍ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ପରେ ବୃକ୍ଷ ଲଗାଇବା ପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ସେହିପରି ଦେବଗଡ଼ରେ ବିଦ୍ୟାଳୟର ଶିକ୍ଷା ସପ୍ତାହ ପାଳନର ସପ୍ତମ ଅର୍ଥାତ୍ ଅନ୍ତିମ ଦିବସରେ ସରକାରୀ ପ୍ରାଥମିକ ବିଦ୍ୟାଳୟ ବିନ୍ଦିପୁରରେ ସମ୍ପ୍ରଦାୟ ଯୋଗଦାନ ଦିବସ ପାଳନ ହୋଇଯାଇଛି। ବ୍ଲକର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ନାରାୟଣ ଶିଖ ସାମାଡ, ସୁଶାନ୍ତ କୁମାର ସାହୁ, ସ୍କୁଲର ଚେୟାରପର୍ସନ ସୁଶାସନ କୁଛାର, ଅଙ୍ଗନବାଡ଼ି କର୍ମୀ ସବିତା ନାୟକ, ଶିକ୍ଷୟିତ୍ରୀ ସୀମାଞ୍ଚଳ ସାହୁ, ମେରିଗୋ ଲାପଟପ୍ ଯୋଗ ଦେଇଥିଲେ। ବିଳମ୍ବରେ CRCC ଅଶୋକ କୁମାର ସାହୁ ମଧ୍ୟ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷକ ସୁଧୀର କୁମାର ଦାସ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। CRCC ଏହି ଦିବସର ପାଳନ କରିବାର ମୁଖ୍ୟ କାରଣ ବୁଝାଇବା ସହିତ ଗୋପବନ୍ଧୁଙ୍କୁ ଭୋଜି କରିବା ବିଷୟକୁ ଗୋପ ଆକାରରେ କହିଥିଲେ ଯେ ହଇଏ ଚିଙ୍ଗୁଡ଼ି କାଏଁ ଘୁଙ୍ଗୁଡ଼ି ମାରିବା କାହାକୁ ଖାଇ ଉତ୍ଥାପନ କରିଥିଲେ। ସାମାଡ ସାର୍ ମଧ୍ୟ ସୁନ୍ଦର ଉଦାହରଣ ଦେଇ ଖଲି ରେଖା ଜାତି ରେଖା କଥାକୁ କହିଥିଲେ ଏବଂ ତାକୁ ସୁନ୍ଦର ଭାବରେ ବର୍ଣ୍ଣନା କରି ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବା ସହିତ ଗୋଟିଏ ଛାତ୍ରୀ ମୋବାଇଲ ଦେଖି ଦେଖି କୁରକୁରେ ଖାଉଥିଲା, କୁରକୁରେ ସହିତ ତା ଜରିକୁ ମଧ୍ୟ ଖାଇଦେଇଥିଲା। ସେଥିପାଇଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସତର୍କ ଏବଂ ସଚେତନ ରହିବା ପାଇଁ ଆହ୍ୱାନ ଦେଇ ଶେଷରେ ଶିକ୍ଷୟିତ୍ରୀ ସୀମାଞ୍ଚଳ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ସରକାରଙ୍କର ଘୋଷଣା ଅନୁସାରେ ତିଥି ଭୋଜନ ବ୍ୟବସ୍ଥା କରାଯାଇଥିଲା। ସମସ୍ତେ ଏହି ତିଥି ଭୋଜନରେ ସାମିଲ ହୋଇଥିଲେ। ଦେବଗଡ଼ ସେବାସୀ ଯାଙ୍କ ରୋଡ଼ ସେ ମୋବାଇଲ ଟିଭି ଯଦି ଖାଇବାକୁ ମାଗୁଛି ଆମେ ତାକୁ ଅନ୍ନ ଦେବା, ତାକୁ ଆମେ ଅନ୍ନଦାନ ଦେବା। କ'ଣ କରିବା, ଆମେ ନିଜେ ବରଂ କଷ୍ଟ ପାଇବା, ଅନ୍ନକୁ ଆମେ ସହାୟତା କରିବା। ବେଶୀ ନା ଖାଇବା ଉପରେ, ଭୋଜନ ଉପରେ, ଜଣେ ଭୋକାକୁ ଭୋକରେ ଯିଏ ଅଛି ତାକୁ ଆମେ ସହାୟତା କରିବାର ପରମ କର୍ତ୍ତବ୍ୟ। ତାକୁ ଆମେ ଯଦି ସହାୟତା କରିବା ଭଗବାନ ଆମ ପ୍ରତି ସନ୍ତୁଷ୍ଟ ହେବେ। କ'ଣ ହେବେ, ଭଗବାନ ସନ୍ତୁଷ୍ଟ ହେବେ, ଯାହାଫଳରେ ଆମ ଦେହ ସ୍ୱାସ୍ଥ୍ୟବାନ ଆମେ ହେବା, ଆମେ ପାଠଶାଠ ଭଲ ଭାବରେ କରିପାରିବା। ଆଉ ଗୋଟେ ଜିନିଷ ହେଲା ଏ ଭୋଜନ ଉପରେ କ'ଣ କହୁଛି, ଆମେ ଯେଉଁ ଭୋଜନ ଖାଉଛ କେବଳ ଆମ ଶରୀର ପାଇଁ ଯାହା ଆବଶ୍ୟକତା, ଯେଉଁଠି ସାର ଅଛି, ଯେଉଁଠି ଦେହକୁ ଉପକାର କରିବ ସେ ଭୋଜନ କରିବା ଆମେ ଉଚିତ। ଆଉ ସେ ବଜାର ମାର୍କେଟରେ ମିଳୁଥିବା ବିଭିନ୍ନ ପ୍ରକାର ଡ୍ରାଇ ଫ୍ରୁଟ୍ ସେଗୁଡ଼ିକ ଦେହ ପାଇଁ ସ୍ୱସ୍ଥକର ନୁହେଁ। ତେଣୁ ତୁମେ ସେ କୋରକୋରି କୋରକୋରି ପିଛା ବେଶୀ ଲାଗିବ ନାହିଁ। ଯେଉଁ ଜିନିଷ ଭିଟାମିନ୍ ଯୁକ୍ତ ତଟକା ଜିନିଷ, ଫଳ ଜିନିଷ ସେଇଗୁଡ଼ିକୁ ଖାଇବ, ତୁମର ସ୍ୱାସ୍ଥ୍ୟରେ ଉନ୍ନତି ଆସିବ ହେଲା। ଆଉ ବିଶେଷ କହି ସମୟ ମୁଁ ନେଉନି, ଆଉ ଆମର ସାର୍ ଅଛନ୍ତି ତା କିଛି କହିବେ, ସେଥିପାଇଁ ମୁଁ ବିରାମ ନେଉଛି। ସୁଧୀର ସାର୍, ସହକର୍ମୀ ମୋ ସୁଶାନ୍ତ ବାବୁ, ଆମ ଏଇ ବିଦ୍ୟାଳୟର ଏସ୍ଏମ୍ସି ପ୍ରେସିଡେଣ୍ଟ ମହୋଦୟ ଏବଂ ଅଙ୍ଗନବାଡ଼ିର ଆମର ସହାୟିକା ମହୋଦୟ, ଆଉ ଆମର ସାମ୍ନାରେ ଉପସ୍ଥିତ ଥିବା ଭବିଷ୍ୟତର ବୀର ସୈନିକ, ବୀର ଯବାନ, ବିଶେଷ ପଣ୍ଡିତ ସାହିତ୍ୟକାର ଗଣିତଜ୍ଞମାନଙ୍କୁ ମୋର ଏଇ ଆମ ଅଫିସ୍ ତରଫରୁ ଭୁରି ଭୁରି ସ୍ୱାଗତ ଅଭିନନ୍ଦନ। କହିବା ବାହୁଲ୍ୟ ଆମର ବିଦ୍ୟାଳୟମାନଙ୍କରେ ଏଇଟା ସର୍ବନିଖିଳ ଓଡ଼ିଶାରେ ଆମର ଆୟୋଜନ କରାଯାଇଛି ବିଗତ ଦିନମାନଙ୍କରୁ। ଯେମିତି ତୁମର ପ୍ରଥମ ଦିନ ଥିଲା କ'ଣ ସେ ମନେ ରଖିପାରିଛ, ପ୍ରଥମ ଦିନ କି ଦିବସ ଥିଲା ଆମର ଗୋଟେ ଲେଖା ହେଇଛି, ଆମର ଶିକ୍ଷା ସମ୍ବନ୍ଧୀୟ